ପୁରୀରେ ଯେହେତୁ ପବିତ୍ର ରାମନବମୀ ଅବସରରେ ରଥକାଟ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି, ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ଏବଂ ମହାପ୍ରସାଦ ନେଇ ଏକ ତିନିଜଣିଆ ଟିମ୍ ମଧ୍ୟ କଟକ ଅଭିମୁଖେ ଯାତ୍ରା କରିଛନ୍ତି। କଟକର ଖପୁରିଆସ୍ଥିତ ସମିଲ୍ରେ ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଟ ଚିରଟ କାର୍ଯ୍ୟକ୍ରମ ହେବ। ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଅଛନ୍ତି। ଆଲୋକ, ପବିତ୍ର ରାମନବମୀ ଅବସରରେ ଯେଉଁ ରଥକାଟ ଚିରଟର ଅନୁକୂଳ କରାଯାଏ ତାର ବିଧିବିଧାନ କ'ଣ ରହିଛି ଏବଂ କେମିତି ଚାଲିଛି ପୁରା ଅପଡେଟ୍ ଦିଅନ୍ତୁ। ଦେଖନ୍ତୁ ନିବେଦିତା, ପବିତ୍ର ଘୋଷଯାତ୍ରା ପାଇଁ ଅୟମାରମ୍ଭ ଆରମ୍ଭ ହୋଇଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଆଜି ପବିତ୍ର ରାମନବମୀ, ଶାସ୍ତ୍ରୀୟ ପରମ୍ପରା ମୁତାବକ ଆଜି ରଥଯାତ୍ରା ପାଇଁ ଏବଂ ରଥକାଠ ଚିରଟ ହେବାର ପରମ୍ପରା ରହିଛି। ଯେହେତୁ ପବିତ୍ର ରାମନବମୀ ଆଜି କଟକସ୍ଥିତ ଖପୁରିଆ ସମିଲ୍କେ ମଧ୍ୟ ଯିବ, ପୁରାପୁରି ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ତିନିଜଣିଆ ଟିମ୍ ବର୍ତ୍ତମାନ ସିଧାସଳଖ ବାହାରି ଯାଇଛନ୍ତି ଏବଂ ହାତରେ ମାଳ ମାହାର୍ଦ୍ଦ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ମାଳ ମାହାର୍ଦ୍ଦ ଏବଂ ନାରିକେଳ ସବୁକିଛି ନେଇକି ଯାଉଛନ୍ତି। ଆମ ସହିତ ତିନି ରଥର ଭୋଇ ସର୍ଦ୍ଦାର ଯୋଡ଼ିଛନ୍ତି, ଆଲୋଚନା କରିବା। ନିଶ୍ଚିତ ଭାବରେ ଗୋଟେ ପରମ୍ପରା ଉଜ୍ଜୀବିତ ହେଉଛି ଏବଂ ରାମନବମୀରେ ଆପଣ କଟକ ଖପୁରିଆସ୍ଥିତ ଯାଉଛନ୍ତି, କ'ଣ ପ୍ରକ୍ରିୟା ରହିଛି? ଜୟ ଜଗନ୍ନାଥ। ଘୋଷଯାତ୍ରା ନିମନ୍ତେ ଆମର ରାମନବମୀରେ ରଥଘାଟ ଚିରଟ ହେବାର ବିଧିବିଧାନ ରହିଅଛି। ସେଥି ନିମନ୍ତେ ଆମେ ଆଜି ପାଞ୍ଚ ଜଣିଆ ଟିମ୍ ଆଜି କଟକ ଖପୁରିଆ କଳସ୍ଥିତ ପହଞ୍ଚି ସାରିବା ପରେ ସେଠି ଶୁଭ ଆମର ଶୁଭବେଳା ଦେଖିକରି ଅନୁକୂଳ କରାଯାଏ, ତାପରେ ଆମର ରଥକାଠ ଚିରଟ କାର୍ଯ୍ୟ କରାଯିବ। ଆଗାମୀ ଯେଉଁଟାକି ହେଉଛି ଚୈତ୍ର ପୂର୍ଣ୍ଣିମାରେ ପାଞ୍ଚ ଗୋଟି ନାହା ପାଣିରୁ ପଡ଼ା। ନିଶ୍ଚିତ ଆମେ ମଧ୍ୟ ଦେଖିବା, ଆମ ଆଲୋଚନା କରିବା। ଆମ ସହିତ ମଧ୍ୟ ସୁଦର୍ଶନ ମେକଅପ୍ ଯୋଡ଼ି ହୋଇଛନ୍ତି, ରଥ ତତ୍ତ୍ୱାବଧାରକ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ସେ ପବିତ୍ର ଦିନ, ଆଜି ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ କେତେ ଖଣ୍ଡ କାଠ ବର୍ତ୍ତମାନ ସମିଲ୍କୁ ଯାଇଛି ଚିରଟ ପାଇଁ? ବର୍ତ୍ତମାନ 24 ଖଣ୍ଡ କାଠ ଆମର ଯାଇଛି ପ୍ରଥମ ପର୍ଯ୍ୟାୟରେ, ଏହାପରେ ପର୍ଯ୍ୟାୟକ୍ରମେ କାଠ ଆସି ପହଞ୍ଚିବ। ଆମର 422 ଖଣ୍ଡ କାଠ ସେଠାରେ ଯିବା ପାଇଁ ଅଛି, ଆଉ ବର୍ତ୍ତମାନ ଆଜି ଆମେ ମାଳ ମହାପ୍ରସାଦ ଧୂପ ଦୀପ ଇତ୍ୟାଦି ନେଇକି ଯାଉଛୁ, ସେଠାରେ ରଥକାଠ ଚିରଟ ଅନୁକୂଳ ହେବ। ନିଶ୍ଚିତ ଆମେ ଦୃଶ୍ୟ ଦେଖିବାକୁ ଯିବୁ, କ'ଣ କ'ଣ ସବୁ ପ୍ରକ୍ରିୟା ଯାଉଛି, କ'ଣ କ'ଣ ସବୁ ମାଳ ମାହାର୍ଦ୍ଦ ଯାଉଛି, ସେ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହୁଁ। ଆମ ସହିତ ରଥ ଅମିନ ଯୋଡ଼ିଛି ନା, କ'ଣ କ'ଣ ଯାଉଛି? ହାତ କ'ଣ ହେଇଗଲା? ଯାଉଛି ପତନୀ, ପତନୀ ଆଜ୍ଞା, ମାଳ, ନଡ଼ିଆ, ମାହାର୍ଦ୍ଦ, ଫୁଲ, ଦୁବ ଫୁଲ ରହିଛି। ଏଥରକ ଭକ୍ତଙ୍କ ସହିତ ରଥଯାତ୍ରା ହେବ, ରଥଯାତ୍ରା ହେବା ପାଇଁ ଆଶା ପୂର୍ଣ୍ଣ ଭାବରେ ରହିଛି। ନିଶ୍ଚିତ ନିବେଦିତା, ଯାହା ଆପଣ ଶୁଣୁଥିଲେ, ଭକ୍ତଙ୍କ ସହିତ ହିଁ ରଥଯାତ୍ରା ହୋଇପାରେ, ଯେହେତୁ ଲଗାତାର 2 ବର୍ଷ ଭକ୍ତ ବିହୀନ ରଥଯାତ୍ରା ହୋଇଥିଲା, ଯେହେତୁ କୋଭିଡ଼ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ କ୍ରମଶଃ ହ୍ରାସ ପାଇଛି, ସେଇଥିପାଇଁ ଗୋଟେ ଉଜ୍ଜୀବିତ ହେଉଛି ରଥଯାତ୍ରା ଭକ୍ତଙ୍କ ସହିତ ହୋଇପାରେ, ତ ପୁରାପୁରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କଟକସ୍ଥିତ ଖପୁରିଆ ସମିଲ୍କୁ ଏ ମାଳ ମାହାର୍ଦ୍ଦ ଯିବ, ସେଠାରେ ରଥକାଠ ଚିରଟ ହେବ ଏବଂ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ନିହାତି ଭାବରେ। ଆଲୋକ, ଆମେ ସମସ୍ତେ ଜାଣିଛନ୍ତି ଅକ୍ଷୟ ତୃତୀୟାରୁ ରଥ ଶୁଭାରମ୍ଭ, ରଥକାଠର ଶୁଭାରମ୍ଭ କରାଯାଏ ଏବଂ ରଥ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ ଏବଂ ଆଜି ରଥକାଠ ଚିରଟର ଯେଉଁ ଶୁଭ ଅନୁକୂଳ ହେବ ସେଥିପାଇଁ ଯେଉଁ ପରମ୍ପରା ରହିଛି ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଥିଲେ।